ଅମୃତ ସରୋବର ଖନନରେ ଦୁର୍ନୀତି ଅଭିଯୋଗ। ମେସିନ୍ ଖୋଳୁଛି ପୋଖରୀ, କାମ ପାଇବାରୁ ବଞ୍ଚିତ ହେଉଛନ୍ତି ଜବ୍ କାର୍ଡଧାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତରୁ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରେ ଥିବା 80 ପୋଖରୀକୁ ଖନନ କରାଯାଇ ପୁନରୁଦ୍ଧାର ନବୀକରଣ କରିବାକୁ କେନ୍ଦ୍ର ସରକାର ଦେଇଛନ୍ତି ଅନୁଦାନ। ସେହିପରି ବେଗୁନିଆ ବ୍ଲକରେ ମଧ୍ୟ 10 ପୋଖରୀ ଖନନ ପାଇଁ ଆସିଛି ଅନୁଦାନ। କିନ୍ତୁ ଦେଉଳି ପଞ୍ଚାୟତ ଗୋଡ଼ାଠାରେ ଅମୃତ ସରୋବର ଯୋଜନାରେ ବ୍ୟାପକ ଜାଲିଆତି ହେଉଥିବା ନେଇ ଅଭିଯୋଗ ହୋଇଛି। ପୋଖରୀ ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିବା ବେଳେ କାହା ସ୍ୱାର୍ଥରେ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଜବ୍ କାର୍ଡ ଥାଇକି ତ କାମ କିଛି ମାନେ ପାଉନ। ଆଉ ଦେଉଳି ପଞ୍ଚାୟତ କ'ଣ କାମ ହଉଥିଲା ଆପଣ? ପୋଖରୀ ଲୋକନାଥ ମନ୍ଦିର ପୋଖରୀ କାମ ହଉଥିଲା। ନାଇଁ, ପୋଖରୀ କାମ ତ ମେସିନ୍ କାମ କଲା। ଦାବି କ'ଣ? ଗରିବ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ମିଳିଲେ କାମ ପାଇଁ ଉପରକୁ ହୁଅନ୍ତୁ। ମେସିନ୍ ଦ୍ୱାରା ପୋଖରୀ ଖୋଳା ଯାଉଥିବା ବେଳେ ଏଥିରୁ ବାହାରୁଥିବା ମାଟିକୁ ବ୍ୟକ୍ତିଗତ ରାସ୍ତାରେ ପକାଇ ଟଙ୍କା ଚଢ଼ୁ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ସମେତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ମୁଖ୍ୟଙ୍କୁ ପତ୍ର ଲେଖିଛନ୍ତି ଗାଁର ଯୁଧିଷ୍ଠିର ସାମନ୍ତରାୟ। ସେପଟେ ଏହି ପ୍ରକଳ୍ପରୁ ରାଜନେତାଙ୍କୁ ଦୂରରେ ରଖାଯିବାର ନିୟମ ଥିବାବେଳେ ସ୍ଥାନୀୟ ବିଧାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବେଗୁନିଆ ବ୍ଲକ ବିଡିଓ। ନିର୍ଦ୍ଦିଷ୍ଟ ଅଭିଯୋଗ ଆଜ୍ଞା ହେଉଛି ଆମେ ଜବ୍ କାର୍ଡଧାରୀମାନେ କାମ ପାଉନୁ, ଯାହାଦ୍ୱାରା କି ହେଉଛି ଜବ୍ କାର୍ଡଧାରୀମାନଙ୍କର ପଇସାକୁ ମେସିନ୍ ଖାଉଛି। ଆଉ କାମ ହେଉଥିଲା ଲୋକନାଥ ଦେବଙ୍କ ପୋଖରୀ ଆଉ ଅମୃତ ସରୋବର, ସେଇ ପୋଖରୀରେ ଜବ୍ କାର୍ଡଧାରୀମାନେ କାମ ନକରି ତାକୁ ମେସିନ୍ରେ କାମ କରାଯାଉଛି। ଆଉ ସମ୍ପୃକ୍ତ କିଛି ଗ୍ରାମର ଯୁବକମାନେ ବୁଝିକି ମନ୍ଦିରର ପରିଚାଳନା କରୁଥିଲେ, କୌଣସି କମିଟି ନାହିଁ ଏଥିରେ। ଆଉ ବନ ଇଚ୍ଛା ଏମିତି ଚାଲିଛି, ଆଉ ବିଧାୟକଙ୍କ ସହଯୋଗରେ କାମ ଚାଲିଛି। ଆଉ ନା, ସେଭଳି କିଛି ଅଭିଯୋଗ ମତାମତ ପହଞ୍ଚିନି ବର୍ତ୍ତମାନ ସୁଦ୍ଧା। କୌଣସି ଲୋକ ସେଭଳି ମୋ ପାଖରେ କୌଣସି ଅଭିଯୋଗ କରିନାହାନ୍ତି। ମୁଁ ପ୍ରଥମ କରି ଆପଣଙ୍କଠାରୁ ଏଇ ଅଭିଯୋଗ ଶୁଣିଲି, ଯଥାଶୀଘ୍ର ଏହାର ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ଘଟଣାର ତଦନ୍ତ ହେଉଛି ଆଉ କେବେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କର, ଅର୍ଗସ୍ ନ୍ୟୁଜ୍।